ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଉପରେ ସ୍ୱାଗତ। ବେଳେବେଳେ ଆମେ ଲାଇଫ୍ରେ ଏମିତି କିଛି ଭୁଲ କରିଥାଉ, ସେ ଭୁଲ ପାଇଁ ଆମକୁ ଆଗକୁ ଯାଇକି ଅନୁତାପ କରିବାକୁ ପଡ଼େ। ଭୁଲ ହେବା ବି ଜରୁରୀ, କାରଣ ସେଥିରୁ ବି ମଣିଷ କିଛି ଶିକ୍ଷା ନେଇ ଆଗକୁ ବଢ଼ିଥାଏ। କିନ୍ତୁ ସବୁଠାରୁ ବୁଦ୍ଧିମାନ ମଣିଷ ହେଉଛି ସିଏ ଯିଏ ଅନ୍ୟର ଭୁଲରୁ ହିଁ ଶିକ୍ଷା ଗ୍ରହଣ କରିନିଏ। କେବେ ଏମିତି କିଛି ସିଚୁଏସନ୍ରେ ଆପଣ ପଡ଼ିଛନ୍ତି, କେହି ଆପଣଙ୍କୁ କିଛି କହିଲା ଏବଂ ଆପଣ ତାକୁ କିଛି କହିପାରିଲେ ନାହିଁ, ମାନେ ତା କଥାର ଆପଣ ସଠିକ୍ ଜବାବ ଦେଇପାରିଲେ ନାହିଁ, କିନ୍ତୁ ପଛରେ ସେଇ କଥାକୁ ମନେ ପକାଇ ଆପଣ କାନ୍ଦିଥିବେ? କିମ୍ବା କେବେ ଏମିତି ହେଇଥିବ ଆପଣ ଗୋଟିଏ ଛୋଟ କଥାରେ ଅତି ରାଗି ଯାଇଥିବେ? ଏବଂ ଏଇସବୁ ଲକ୍ଷଣ ଥିଲେ ଆପଣ ଜାଣିପାରିବେ କି ଆପଣଙ୍କର ଇମୋସନ୍ ଆପଣଙ୍କର କଣ୍ଟ୍ରୋଲରେ ନାହିଁ, ମାନେ ଆପଣ ଭାବନାତ୍ମକ ଦୃଷ୍ଟିକୋଣରୁ ବର୍ତ୍ତମାନ ଦୁର୍ବଳ ଅଛନ୍ତି। ଯାହାର ନିଜର ଇମୋସନ୍ ଉପରେ ନିଜର କଣ୍ଟ୍ରୋଲ ନାହିଁ, ଏଭଳି ମଣିଷକୁ କନ୍ଦେଇବା କିମ୍ବା ହସେଇବା ବହୁତ ସହଜ। ତେବେ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା କେମିତି ଆମେ ଆମର ଇମୋସନ୍ ଉପରେ କଣ୍ଟ୍ରୋଲ ପାଇପାରିବା। ପ୍ରାକ୍ଟିକାଲି ଚିନ୍ତା କରିବା ଆରମ୍ଭ କରିଦିଅ। ବେଳେବେଳେ ଆମେ ନୂଆ ରିଲେସନରେ ହେଉ କିମ୍ବା ନୂଆ ଅଫିସରେ ହେଉ, ଆମେ ଡିଷ୍ଟର୍ବ ରହିଥାଉ, କାରଣ ପ୍ରଥମେ ପ୍ରଥମେ ସବୁ ଠିକ୍ ଥାଏ, କିନ୍ତୁ ଧୀରେ ଧୀରେ ଆମେ ଯେତେବେଳେ ଆଗକୁ ଯାଉ, ଆମ ଆଖପାଖର ମଣିଷ ବଦଳିଯିବା ଆରମ୍ଭ କରନ୍ତି, ଆଉ ସେତେବେଳେ ହିଁ ଆମକୁ ମାନସିକ ସ୍ତରରୁ ସବୁଠାରୁ ବେଶୀ ସଂଘର୍ଷ କରିବାକୁ ପଡ଼ିଥାଏ, ଆମକୁ ସବୁଠାରୁ ବେଶୀ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ଗୋଟିଏ କଥା ଭଲ ଭାବରେ ବୁଝି ନିଅନ୍ତୁ, ଯେବେ ଆପଣ କାହା ସହ ବେଶୀ ଆଟାଚ୍ ହୋଇଯାଆନ୍ତି ଏବଂ ସେ ମଣିଷଟା ଆପଣଙ୍କୁ ଛାଡ଼ିକରି ଦୂରେଇ ନ ଯାଉ, ଆପଣ ଯେତେବେଳେ ସବୁବେଳେ ଏମିତି ଚାହାନ୍ତି, କିନ୍ତୁ ଏଇ କଥାଟା, ଏଇ ଯେଉଁ ଇଚ୍ଛା ଆପଣଙ୍କ ଭିତରେ ଅଛି, ଯଦି ଏଇଟା କେବଳ ଆପଣଙ୍କ ତରଫରୁ ଏବଂ ସାମ୍ନାବାଲା ଏମିତି କିଛି ବି ଚାହୁଁନି, ତେବେ ଏଇଭଳି ପରିସ୍ଥିତିରେ ଆପଣଙ୍କୁ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ନିଜକୁ ବୁଝେଇବାକୁ ପଡ଼ିବ, କାରଣ କୌଣସି ସମ୍ପର୍କକୁ ଚଲାଇବା ପାଇଁ ଦୁଇ ଜଣଙ୍କ ସହମତି ଆବଶ୍ୟକ। ସେଥିପାଇଁ ଯଦି କେହି ଆପଣଙ୍କ ସହ ରହିବା ପାଇଁ ଚାହୁଁନାହିଁ, ତେବେ ଆପଣ ବି ତାକୁ ବାଧ୍ୟ କରିକି ନିଜ ପାଖରେ ରଖିପାରିବେ ନାହିଁ। କାହାକୁ ଅନୁରୋଧ କରି, ଗୋଡ଼ ହାତ ଧରି ଯଦି ତୁମେ ତାକୁ ନିଜର କରିବା ପାଇଁ ଚେଷ୍ଟା କରିବ, ତେବେ ସେଇଭଳି ସମ୍ପର୍କ ବେଶୀ ଦିନ ଚାଲିପାରିବ ନାହିଁ। ନିଜକୁ ଯଦି ବାରମ୍ବାର ଆପଣଙ୍କୁ ପ୍ରମାଣିତ କରିବାକୁ ପଡ଼ୁଛି, ତେବେ ସେଇଭଳି ୱାର୍କ ଏନଭିରନମେଣ୍ଟ ହେଉ କିମ୍ବା ରିଲେସନସିପ୍ ହେଉ, ସେ ସବୁଠାରୁ ଦୂରେଇ ରହିବା ହିଁ ଆପଣଙ୍କ ପାଇଁ ମଙ୍ଗଳ। ନମ୍ବର 2, କାହା ସାଙ୍ଗରେ ବି ଇମୋସନାଲି ଆଟାଚ୍ଡ ହେବା ପୂର୍ବରୁ ଥରେ ଚିନ୍ତା କର ଏବଂ ତାପରେ ତା ଉପରେ ଭରସା କର, କାରଣ କିଛି ସରଳ ହୃଦୟ ଥିବା ମଣିଷଙ୍କ ପ୍ରକୃତି, ସେ ଇଜିଲି ଲୋକଙ୍କ ଉପରେ ଭରସା କରିଯାଆନ୍ତି, ବିଶ୍ୱାସ କରିଯାଆନ୍ତି। କେହି ତାଙ୍କୁ ଭରସା ଦେଉ, ସାନ୍ତ୍ୱନା ଦେଉ କିମ୍ବା ଧୋକା ବି ଦେଉ, କେବେ ବି ତାଙ୍କର ନିଜ ଉପରେ କଣ୍ଟ୍ରୋଲ ରହେ ନାହିଁ। ଏମିତି ସିଚୁଏସନରେ କେବେ ବି କାହା ଉପରେ ବି ଭରସା କରିବା ଆଗରୁ ଥରେ ଚିନ୍ତା କରିବା ଉଚିତ। କଥାରୁ ନୁହେଁ, ଲୋକଙ୍କୁ କାମରୁ ପରୀକ୍ଷା କରନ୍ତୁ, ଲୋକମାନଙ୍କୁ ତାଙ୍କ କାମରୁ ଚିହ୍ନନ୍ତୁ। କହିବା ପାଇଁ ଗଲେ ତ ଲୋକ କିଛି ବି କହିବେ, କିନ୍ତୁ ଆକ୍ଚୁଆଲରେ କିଏ ଆପଣଙ୍କୁ ସବୁବେଳେ ମନେ ପକାଏ, କିଏ ଆପଣଙ୍କୁ ସବୁବେଳେ ସାହାଯ୍ୟ କରେ, ଏମିତି ଲୋକକୁ ଦେଖ, ଏମିତି ଲୋକକୁ ପରୀକ୍ଷା କର ଏବଂ ସେମାନଙ୍କ ଉପରେ ହିଁ ଭରସା କର। ନମ୍ବର 3, କେବେ ବି ସାଙ୍ଗେ ସାଙ୍ଗେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେମିତି କେହି ବାରମ୍ବାର ଆପଣଙ୍କୁ ରଗେଇବା ପାଇଁ ଚେଷ୍ଟା କରୁଛି, ଯଦି ଏଇଭଳି ପରିସ୍ଥିତିରେ ଆପଣ ନିଜ ଉପରେ କଣ୍ଟ୍ରୋଲ ନ ରଖିବେ, ତେବେ ଆପଣ ସେହି ପରିସ୍ଥିତିରେ ରାଗିଯିବେ ଏବଂ ସମସ୍ତଙ୍କ ଆଗରେ ଖରାପ ହେଇଯିବେ। ତେଣୁ ଏମିତି ପରିସ୍ଥିତିରେ ନିଜ ଭାବନା ଉପରେ ନିୟନ୍ତ୍ରଣ ରଖିବା ନିହାତି ଜରୁରୀ। କିଛି କଥା ସମୟ ଉପରେ ଆମେ ଛାଡ଼ିଦେବା ଉଚିତ, କାରଣ ସମୟ ସବୁକିଛି ଠିକ୍ କରିଦିଏ। ଅଚାନକ କାହା କଥାରେ ବିଶ୍ୱାସ କରି ଆପଣ ଆଗକୁ ଯାଇକି ବିପଦରେ ପଡ଼ିପାରନ୍ତି। ତେଣୁ ଅଚାନକ କାହା କଥାରେ ବିଶ୍ୱାସ କରିବା ଛାଡ଼ିଦେବା ଉଚିତ। କିଛି ସମୟ ତା ସହ ମିଶ, କିଛି ସମୟ ତା ବିଷୟରେ ଜାଣ ଏବଂ ତାପରେ ସେ ମଣିଷ ଉପରେ ବିଶ୍ୱାସ କରିବା କଥା ଚିନ୍ତା କର, ତାକୁ ଜାଣିବାକୁ ଚେଷ୍ଟା କର। ତେବେ ଯାଇ ଆପଣ ଲାଇଫରେ ଯେତେ ବି ନିଷ୍ପତ୍ତି ନେବେ, କେବେ ହେଲେ କୌଣସି ନିଷ୍ପତ୍ତି ପାଇଁ ଆପଣଙ୍କୁ ଆଗକୁ ଯାଇକି ପସ୍ତେଇବାକୁ ପଡ଼ିବନି। ଏବଂ ନିଜକୁ ଆପଣ ଟିକେ ସମୟ ଦିଅନ୍ତୁ। ପ୍ରଥମେ ଆପଣ ନିଜକୁ ବୁଝନ୍ତୁ, ଆପଣଙ୍କର ଇମୋସନାଲି ସିଚୁଏସନ୍ ଆପଣଙ୍କୁ କେତେ ଲାଭ ଦେଉଛି ଏବଂ କେତେ କ୍ଷତି ଦେଉଛି। ଇମୋସନାଲି ଷ୍ଟ୍ରଙ୍ଗ ହେବା ଆପଣଙ୍କ ପାଇଁ କାହିଁକି ଜରୁରୀ, ସେ କଥା ଗୋଟିଏ ଥର ଆପଣ ନିଜକୁ ବୁଝାନ୍ତୁ। ନମ୍ବର 4, କିଛି ଭଲ ବହି ପଢ଼ିବାକୁ ଚେଷ୍ଟା କରନ୍ତୁ। ମୋ ମତରେ ମୁଁ କହିବି, ଶ୍ରୀମଦ ଭାଗବତ ଗୀତା ଆପଣ ନିଶ୍ଚୟ ପଢ଼ନ୍ତୁ। ଥରେ ଶ୍ରୀମଦ ଭାଗବତ ଗୀତା ଆପଣ ପଢ଼ିବା ଆରମ୍ଭ କରିଲେ ଆପଣ ନିଜେ ହିଁ ଅନୁଭବ କରିବେ ଆପଣ ଭାବନାତ୍ମକ ଦୃଷ୍ଟିକୋଣରୁ କେତେ ଷ୍ଟ୍ରଙ୍ଗ ହେଇଯିବେ। କିମ୍ବା ଆପଣ ଏମିତି ବି କରିପାରିବେ, କୌଣସି ସକ୍ସେସଫୁଲ୍ ମଣିଷ, ତାଙ୍କର ଜୀବନୀ ଆପଣ ପଢ଼ିବାକୁ ଚେଷ୍ଟା କରନ୍ତୁ। ସେଥିରୁ ଆପଣ ଶିଖିପାରିବେ ସେମାନେ କେଉଁ ଭଳି ସିଚୁଏସନ୍ରେ କେମିତି ରିଆକ୍ଟ କରନ୍ତି, କେଉଁ ଭଳି ପରିସ୍ଥିତିରେ ସେମାନେ ନିଜର ଇମୋସନ୍କୁ କେମିତି ମ୍ୟାନେଜ୍ କରନ୍ତି। ସେଇ କଥା ଆପଣ ସବୁବେଳେ ପଢ଼ିଲେ, ଆପଣ ସବୁବେଳେ ଶୁଣିଲେ, ଆପଣଙ୍କ ମାଇଣ୍ଡ ସେଟ୍ ବି ସେଇଭଳିଆ ହୋଇଯିବ ଏବଂ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି ନିଜର ଭାବନାକୁ ନିୟନ୍ତ୍ରଣରେ ରଖିବା ପାଇଁ। ନମ୍ବର 5, ଇମୋସନାଲ୍ ଲୋକଙ୍କ ଭିତରେ ଗୋଟିଏ ଖରାପ ଗୁଣ ଥାଏ। ସେମାନେ କିଛି ଅନ୍ନେସେସରୀ କଥାକୁ ଭାବି ଭାବି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଗ୍ଲେକ୍ଟ କରିଦିଅନ୍ତି। ଯେମିତି ମନ ଯଦି ଦୁଃଖରେ ଅଛି, ମନରେ ଯଦି କୌଣସି କଥାକୁ ନେଇକି କଷ୍ଟ ଚାଲିଛି, ପୁଣି ଏଇଭଳିଆ କଥା ଯାହାକୁ ପଛକୁ ଯାଇକି ଆପଣ ଆଉ ଠିକ୍ କରିପାରିବେ ନାହିଁ, ଏଇଭଳିଆ କଥାକୁ ମନେ ପକାଇ ପକାଇ ସେମାନେ ଫ୍ୟାମିଲିକୁ ନେଗ୍ଲେକ୍ଟ କରନ୍ତି, ଫ୍ୟାମିଲି ଫଙ୍କସନ୍କୁ ଯାଆନ୍ତି ନାହିଁ, ନିଜ ଲୋକମାନଙ୍କୁ ନେଗ୍ଲେକ୍ଟ କରନ୍ତି, ନିଜକୁ ନେଗ୍ଲେକ୍ଟ କରନ୍ତି, ଖାଆନ୍ତି ନାହିଁ, ପିଅନ୍ତି ନାହିଁ। ଏଇଭଳି ପରିସ୍ଥିତି ସେମାନେ ସୃଷ୍ଟି କରିଦିଅନ୍ତି। କିନ୍ତୁ ଏଇଟା ଜମା ବି ଠିକ୍ କଥା ନୁହେଁ। ଗୋଟିଏ କଥା ସବୁବେଳେ ମନେ ରଖିବେ, ଜୀବନଟା କାହା ପାଇଁ ଅଟକି ଯିବନି। ଆଉ ଯେଉଁ ଜିନିଷ ଆପଣଙ୍କ ମାନେ ଛାଡ଼ିକି ଆପଣ ଆସିଗଲେଣି, ପୁଣି ପଛକୁ ଯାଇକି ତାକୁ ଆପଣ ଆଉ ଠିକ୍ କରିପାରିବେନି। ବରଂ ଆପଣ ଯେତେ ନୂଆ କଥା ଟ୍ରାଏ କରିବେ, ଯେତେ ନୂଆ କିଛି ଶିଖିବାକୁ ଚେଷ୍ଟା କରିବେ, ଆପଣ ସେତେ ଷ୍ଟ୍ରଙ୍ଗ ହେବେ। ଏବଂ ପଛରେ ଯାହା ବି କିଛି ଘଟିଯାଇଛି ସେଥିରୁ ଶିକ୍ଷା ନେଇକି ସବୁବେଳେ ଆଗକୁ ବଢ଼ିବାକୁ ଚେଷ୍ଟା କର। ପଛରେ କ'ଣ ହେଇଛି, କ'ଣ ନ ହେଇଛି, ତାକୁ ସବୁବେଳେ ଭାବିଲେ ଆପଣଙ୍କର ହିଁ କ୍ଷତି ହେବ। ଏଇ ଯେଉଁ ଆପଣ ଗୋଟିଏ କଥାର ଇଫେକ୍ଟ ନିଜର ହଜାରେ କାମରେ ପକାନ୍ତି, ଏଇସବୁ ଅଭ୍ୟାସକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ଏସବୁ ଜମା ବି ଠିକ୍ ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ତେବେ ସାଙ୍ଗମାନଙ୍କ ସହ ସେୟାର ନିଶ୍ଚୟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।